ନମସ୍କାର। ମୋ ଗପର ଶୀର୍ଷକ ହେଲା ପଦୋନ୍ନତି। ଆଜି ପ୍ରମୋସନ୍ ଲିଷ୍ଟ ବାହାରିବ ପରା। ଏଇ ସାର୍ଟଟା କ'ଣ ରଖିଲ ଯେ? ଆକାଶୀ ରଙ୍ଗ ସାର୍ଟଟା ଦିଅ। ତୁମେ ପରା କୁହ ମୁଁ ସ୍ମାର୍ଟ ଏବଂ ହ୍ୟାଣ୍ଡସମ୍ ଲାଗେ ସେଇ ସାର୍ଟରେ ବେଶୀ। କହି ସୌମେନ୍ ବଢ଼େଇ ଦେଲା ହାତରେ ଥିବା ମାଟିଆ ସାର୍ଟଟିକୁ ସିପ୍ରା ହାତକୁ। ସିପ୍ରା ହସିଦେ ଠିକ୍ ଅଛି କହି ଆଲମାରିରୁ ଆକାଶୀ ରଙ୍ଗର ସାର୍ଟ କାଢ଼ି ବଢ଼େଇ ଦେଲା ସୌମେନ୍ ହାତକୁ। ସୌମେନ୍ ଅଫିସ୍ ପାଇଁ ପ୍ରସ୍ତୁତ ହେଉ ହେଉ କହୁଥାଏ, ଜାଣିଲ, ଏଥର ପ୍ରମୋସନ୍ଟା ହେଇଗଲେ ଦରମାଟା ବି ଭଲ ହେଇଯିବ। ଭାବୁଛି ଏରିୟର ପଇସାରେ ଆଗ ଗାଡ଼ି ଲୋନ୍ଟା ଶୁଝିଦେବି। ଛୋଟ ଏମାଉଣ୍ଟଟା ତ, ଆଉ ଦୁଇଟା କି ତିନିଟା କିସ୍ତି ବାକି ଅଛି ଯାହା। ଓ ଘର ଲୋନ୍ର ପ୍ରିନ୍ସିପାଲରୁ କିଛିଟା ଶୁଝେଇ ଦେଲେ ଟିକେ ହାଲୁକା ଲାଗିବ। ଏମିତି ବି ଆଉ 3ଟା ବର୍ଷ ରହିଲା ଆମ ମୀରାର ସ୍କୁଲ ପାଠ। ତାପରେ ତାର ହାୟର ଷ୍ଟଡ଼ିଜ୍ ପାଇଁ ପଇସା ଦରକାର ହେବ। ସେତେବେଳକୁ ନହେଲେ ଆଉ ଗୋଟେ ଛୋଟ ଲୋନ୍ କରିଦେବି। ସିପ୍ରା ଚୁପଚାପ ଶୁଣୁଥାଏ ସବୁ କଥା। ସୋମେନ୍ ଜୋତା ପିନ୍ଧି ଉପରୁ ଉପରୁ ଟିକେ ବ୍ରସ୍ ମାରିଦେଲେ। ବାହାରୁ ବାହାରୁ କହୁଥାଏ, ହଉ, ମୁଁ ଆସୁଛି। ଅଫିସ୍ ପହଞ୍ଚିକି ଫୋନ୍ କରିବି। ମନରେ ଅନେକ ଆଶା ଓ ଉଲ୍ଲାସ ନେଇ ବାହାରି ପଡ଼ିଲା ସୋମେନ୍ ଅଫିସ୍ ଅଭିମୁଖେ। ଅଫିସ୍ ପହଞ୍ଚିବାର କିଛି କ୍ଷଣ ପରେ ରମାକାନ୍ତ ମିଠା ଡବାଟିଏ ନେଇ ପହଞ୍ଚିଗଲା ସୋମେନ୍ର କ୍ୟାବିନ୍ରେ। ସୋମେନ୍ ଆଶ୍ଚର୍ଯ୍ୟ ହେଇ ପଚାରିଲା, କଥା କ'ଣ ରମାକାନ୍ତ ବାବୁ, ମିଠା କେଉଁ ଖୁସିରେ? ରମାକାନ୍ତ କହିଲା, ଆରେ କ'ଣ ଆପଣ ଜାଣିନାହାନ୍ତି କି? ପ୍ରମୋସନ୍ ଲିଷ୍ଟ ବାହାରିଗଲାଣି ପରା, ମେଲ୍ରେ ଆସିଛି। ସୋମେନ୍ର ଉତ୍ସୁକତା ଆହୁରି ବଢ଼ିଗଲା। ମିଠା ଡବାରୁ ମିଠାଟିଏ ନେଇ ନିଜ ପାଟିରେ ପୂରେଇଲା ଓ ଅଭିନନ୍ଦନ ଜଣାଇଲା। ମନେ ମନେ ଭାବିଲା, ଯୁଗେ ଯୁଗେ ରମାକାନ୍ତ ପରି ଚାଟୁକାରଙ୍କୁ ହିଁ ଆଗକୁ ଯିବାକୁ ରାସ୍ତା ଛାଡ଼ି ଦିଆଯାଏ। ପ୍ରମୋସନ୍ ନ ହୁଅନ୍ତା ବା କେମିତି? ରମାକାନ୍ତ ଡେସ୍କକୁ ଡେସ୍କ ବୁଲି ମିଠା ବାଣ୍ଟୁଥିବା ଦେଖି ସୋମେନ୍ ଦୀର୍ଘ ନିଶ୍ୱାସ ଛାଡ଼ିଲା। ରମାକାନ୍ତ କଥା କିଏ ବା ଅଫିସରେ ନ ଜାଣେ? ସବୁଦିନ ପ୍ରାୟ ନୂଆ ବାହାନା ଧରି ଅଫିସରେ ଡେରିରେ ପହଞ୍ଚେ ଓ ନିଜ ଡେସ୍କଠାରୁ ଅଧିକ ବସ୍ଙ୍କ କ୍ୟାବିନ୍ରେ ଦେଖାଯାଏ। ତାଙ୍କ ବ୍ୟକ୍ତିଗତ କାମ ପିଅନଠାରୁ ଅଧିକ ଯତ୍ନ ଓ ଉତ୍ପରତା ଦେଖେଇ କରେ। କାହାକୁ ପାନ, କାହାକୁ ଚା ଦେଇ ମିଠା ଚୁଗୁଲି କରି ସେ ତାର ପତିଆରା ଜମେଇଥାଏ। ତାର ପ୍ରମୋସନ୍ ହୋଇଛି ଅର୍ଥ ସୋମେନ୍ର ଚାନ୍ସ ଅଧିକ। ବର୍ଷକ 12 ମାସରୁ ଖୁବ୍ ହେଲେ ଦିନେ କି 2 ଦିନ ଯଦି ଛୁଟି ନେଇଥିଲେ ସୋମେନ୍ ପାଇଁ ଢେର। କୌଣସି କାମ ତାର ଟେବୁଲ ଉପରେ ପଡ଼ି ରହେନି। ଯେଉଁ ଦିନର କାମ ସେଦିନ ହିଁ ସେ ସାରି ବିଳମ୍ବରେ ଘରକୁ ଯାଏ। ଶୃଙ୍ଖଳିତ ଏବଂ ସଚ୍ଚୋଟ ବ୍ୟକ୍ତି ହିସାବରେ ଅଫିସରେ ତାର ନାଁ ଅଛି। ମେଲ୍ ବକ୍ସ ଖୋଲିଲା ସୋମେନ୍। କାହିଁ, କିଛି ମେଲ୍ ଆସିନି ତ ଏ ପର୍ଯ୍ୟନ୍ତ। ନେଟୱାର୍କ ଅଛି ତ? ଭାବି ପାଖ ଡେସ୍କରେ ଥିବା କମ୍ପ୍ୟୁଟର ଓ ପରେ ନିଜ କମ୍ପ୍ୟୁଟରର ଇଣ୍ଟରନେଟ୍ କନେକ୍ସନ୍ ଗୁଡ଼ିକ ସୁନିଶ୍ଚିତ କଲା। ପୁଣି ମେଲ୍ ବକ୍ସକୁ ରିଫ୍ରେଶ୍ ମାରିଲା। ତଥାପି କିଛି ମେଲ୍ ନଥିଲା। ମନେ ମନେ ବୁଝେଇଲା, ହଁ ମ, ଏବେ ବୋଧେ ଜଣ ଜଣକୁ ପଠାଉଛି ମେଲ୍। ଅପେକ୍ଷା କରେ ଆଉ ଟିକେ। ଦିନ ଆସି 5ଟା ବାଜିଗଲା। ପ୍ରତି 10ରୁ 15 ମିନିଟ୍ ବ୍ୟବଧାନରେ ସୋମେନ୍ ନିଜ ମେଲ୍ ବକ୍ସ ରିଫ୍ରେଶ୍ କରୁଥାଏ ଓ ଦେଖୁଥାଏ। ଘଣ୍ଟାରେ ସନ୍ଧ୍ୟା 6:30। ଧୀରେ ଧୀରେ ଅଫିସ୍ ଖାଲି ହେବାକୁ ଲାଗିଲା। ସୋମେନ୍ ବସିଥାଏ ତା ଡେସ୍କର ସାମ୍ନାରେ ଥିବା କମ୍ପ୍ୟୁଟର ସ୍କ୍ରିନ୍କୁ ଚାହିଁ। ସକାଳୁ ହସ ହସ ମୁହଁ ଧରି ଆସିଥିବା ସୋମେନ୍ର ମୁହଁରେ ବିଷଣ୍ଣତା ଛାଇଗଲା। ଯେଉଁମାନଙ୍କ ପ୍ରମୋସନ୍ ହେଇଥିଲା, ସେମାନେ ହସ ହସ ମୁହଁ ନେଇ ବାହାରୁଥିଲେ। ସୋମେନ୍ ଧୈର୍ଯ୍ୟହୀନ ହୋଇ ଏଥର ବସ୍ଙ୍କ କ୍ୟାବିନ୍ ଆଡ଼େ ଗଲା। ବସ୍ ସୋମେନ୍କୁ ଦେଖି କହିଲେ, ଆରେ ସୋମେନ୍ ବାବୁ, ଆସନ୍ତୁ ଆସନ୍ତୁ। ସୋମେନ୍ ପଚାରିଲା, ସାର୍, ମୋର ପ୍ରମୋସନ୍? ବସ୍ ଟିକେ ହସିଦେଇ କହିଲେ, ଏଥର ନୁହେଁ ସୋମେନ୍ ବାବୁ, ଆରଥରକୁ ଦେଖିବା। ଆରଥର ମାନେ ପୁଣି 2 ବର୍ଷର ଅପେକ୍ଷା। ସୋମେନ୍ କିଛି ଆଉ କହିବାକୁ ଉଚିତ ମନେ କଲାନି। ସିଧା ଡେସ୍କକୁ ଆସି ନିଜ ବ୍ୟାଗ୍ ଧରି ଘରମୁହାଁ ହେଲା। ଗାଡ଼ି ଚଲାଉଥିଲା ବେଳେ ସୋମେନ୍କୁ ଦିଶୁଥାଏ ତାର ଦୁଇ ଦୁଇଟା ଲୋନ୍, ମୀରାର ପାଠପଢ଼ାକୁ ନେଇ ଭବିଷ୍ୟତ ଓ କେଜାଣି କେତେ କ'ଣ। ସବୁ ଖୁସି ଯେମିତି ପୁଣି କିଛି ବର୍ଷର ଅପେକ୍ଷା ଆଗରେ ଆଣ୍ଠେଇ ପଡ଼ିଥିଲା। ଗାଡ଼ି ଆସି ଘର ବାହାରେ ଲାଗିଲା। ଘର କବାଟ ଖୋଲା ଥିଲା। ଜୋତା ଖୋଲି ବ୍ୟାଗ୍ ରଖିଲା ବେଳେ ସୋମେନ୍ର ନଜର ପଡ଼ିଲା ଡାଇନିଂ ଟେବୁଲ ଉପରେ ଥିବା ଗୋଟେ କେକ୍ ଉପରେ। ପାଖରେ ଥିଲା ସିପ୍ରା ହାତଲେଖା ଚିଠିଟିଏ। ଶୁଣ, ତୁମେ ତ ଜାଣ ମୋତେ ତୁମ ହସ କେତେ ଭଲ ଲାଗେ। ସକାଳେ ତୁମ ଖୁସିରେ ବାଧା ଦେବାକୁ ଚାହୁଁନଥିଲି, ହେଲେ କହିବାକୁ ଚାହୁଁଥିଲି ଯେ ଯଦି ପ୍ରମୋସନ୍ ହୁଏ ତେବେ ଆମେ ଖୁସିରେ କେକ୍ କାଟିବା ଓ ସେଲିବ୍ରେଟ୍ କରିବା। ଯଦି ନ ହୁଏ ପ୍ରମୋସନ୍, ତେବେ ମଧ୍ୟ କେକ୍ କାଟିବା ଆଉ ଗୋଟିଏ ବଦଳରେ ଦୁଇ ଦୁଇ ପିସ୍ ଖାଇବା। ରମାକାନ୍ତ ବାବୁଙ୍କ ସ୍ତ୍ରୀ ଫୋନ୍ କରିଥିଲେ। ମନଉଣା କରିବାର କିଛି ନାହିଁ। ଯାହା ଅଛି ସେତିକିରେ ଖୁସି ରହିବା। ଈଶ୍ୱର ଆମ ପାଇଁ ଅଲଗା କିଛି ଯୋଜନା କରିଛନ୍ତି ବୁଝିବା। ମୁଁ ଭିତରେ ରୋଷେଇ କରୁଛି, ଜଲଦି ରେଡ଼ି ହୁଅ। ମୁଁ ତୁମ ପସନ୍ଦର ଦମ୍ ବିରିୟାନୀ କରୁଛି ରାତି ପାଇଁ। ତୁମେ ତୁମ ହସକୁ ଧରି ରଖ ଆମ ସମସ୍ତଙ୍କ ପାଇଁ। ରହୁଛି, ରୋଷେଇ ଘରେ ତୁମ ଅପେକ୍ଷାରେ। ସୋମେନ୍ ଚିଠିଟି ପଢ଼ି ହସିଦେଇ ସିଧା ଗଲା ରୋଷେଇ ଘର ଭିତରକୁ। ସମାପ୍ତ। ଧନ୍ୟବାଦ।